हाय सांग मैंने मुझे स्वागत कर पुणी थे मो चैनल द माइनॉरिटी जर्नी को आ सांग मैंने आज मोर यात्रा हूँ मो परिवार सह आम पूरा परिवार मिसिक प्रथम थर आम एकाठी कड़े जाऊँ बुलिया आम बाहरी पड़ू सका सका जगन्नाथ धाम को पुरी मु नुआ बस पुरी जाइली पुणी थे ठाकुर डोरी लगे पुणी थे बाहरी पड़ू मो परिवार सहित घरे भगवान को मुंडिया मारी आम पुणी बाहरी पड़ू आम यात्रा देखो मो पूरा परिवार पूरा गाड़ी में बस रेडी हो गलानी। देखु मझे दी भाउज मोर बस बड़ भाउज मझी भाउज भाई मोर गाड़ी चलाउं आम पुओ साइड रे बस मो बो एपट बापट साइड रे बस बापा पछे बस मझिया भाई भी पछे बस मो सान झील देखो सूर्य उदय हो सारी सुनेली किरण आप देखिपे पुरी जावा बाटर प्रथम आम बाटर धौलगिरी पड़ता तो मो पूरा परिवार भाविलु टे धौलगिरी बुलिकिना पुणी आम यात्रा पुरी रे बाहरी पड़ू आ धौलगिरी टे बुली आसलु तापरे आम पुरी बाहर पड़ू। देखो फाइनाल आम आसी पुरी रे पहुंची गलु। देखो साइड रे माँ बाट मंगला मंदिर प्रथम आसी आम पहुँचलु समुद्र कूल आगे गाधुआ पाधुआ करके जगन्नाथ मंदिर जी दर्शन करने।
ଯାହା କହୁ ସାଙ୍ଗମାନେ ଯେତେବେଳେ ପୁରା ପରିବାର ଏକାଠି ହେଇ କୁଆଡ଼େ ବୁଲିବାକୁ ଯାଅ ନା ସେତେବେଳେ ଖୁସିଟା ପୁରା ଦ୍ୱିଗୁଣିତ ହେଇଯାଏ। ଆମେ ସମୁଦ୍ରରେ ପୁରା ପରିବାର ପୁରା 2 ଘଣ୍ଟା ଗାଧେଇଥିଲୁ। ବହୁତ ଏନ୍ଜୟ କରିଥିଲୁ ପାଣିରେ, ଲହଡ଼ି ଭାଙ୍ଗିଥିଲୁ ବହୁତ ସମୟ। ବହୁତ ଲୋକ ମଧ୍ୟ ସେଠି ଆସିଥିଲେ। ମୋ ବାପା ମଧ୍ୟ ପାଣିରେ ବହୁତ ସମୟ ଖେଳିଥିଲେ। ଛୋଟ ଛୁଆଙ୍କ ଭଳି ଖେଳିଥିଲେ, ଆପଣମାନେ ବି ଦେଖିପାରିବେ। ଗାଧୁଆପାଧୁଆ ସାରି ଆମେ ବାହାରି ପଡ଼ିଥିଲୁ ଜଗନ୍ନାଥ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆମେ ରବିବାର ଦିନ ଯାଇକି ପହଞ୍ଚିଥିଲୁ। ଆଉ ରବିବାର ଦିନ ବି ବହୁତ ଭିଡ଼ ହୋଇଥିଲା, ବହୁତ ସଂଖ୍ୟାରେ ଲୋକ ଆସିଥିଲେ। ଆଉ ନୂଆବର୍ଷରେ ଆମେ ଯେଉଁ ଯାଇଥିଲୁ, ନୂଆବର୍ଷରେ ଏତେ ବି ଭିଡ଼ ନଥିଲେ, ଯାଇକି ଦର୍ଶନ କରିବା ପାଇଁ ସ୍ଥିତି ଥିଲା। କିନ୍ତୁ ରବିବାର ଦିନ ଯାଇଥିଲୁ, ପୁରା ବ୍ୟାରିକେଡ଼ ଭିତରେ ଭର୍ତ୍ତି ହେଇକିନା ବି ଲୋକ ରୋଡ଼ ଉପରେ ଲମ୍ବା ଲାଇନ୍ ଲଗେଇଥିଲେ। କମ୍ ସେ କମ୍ ଦର୍ଶନ କରିବାକୁ ଯଦି ଲାଇନ୍ ଲଗେଇବେ ଆପଣ, କମ୍ ସେ କମ୍ 6-7 ଘଣ୍ଟା ଭଳିଆ ଲାଗିଥାନ୍ତା। ଦେଖନ୍ତୁ ଆପଣ ଲାଇନ୍ ପୁରା କେଉଁ ଯାଏଁ ଲମ୍ବିଛି, ପୁରା ରୋଡ଼ ବାହାରକୁ ଲମ୍ବିଛି। ସିଆଡ଼େ ପୁଣି ବ୍ୟାରିକେଡ଼ କେତେ ଦୂରରେ ଦେଖାହେଉଛି ଦେଖୁଛନ୍ତି ଆପଣ। ପୁରା ପହଞ୍ଚିବାକୁ କମ୍ ସେ କମ୍ 7 ଘଣ୍ଟା ପ୍ଲସ୍। ଆଉ ସାଙ୍ଗମାନେ ଆପଣମାନେ ଯଦି ଆସୁଛନ୍ତି, ରବିବାର ନ ଆସିକି ଅଲଗା କେଉଁ ବାରରେ ଆସନ୍ତୁ। ଆରାମସେ କମ୍ ସେ କମ୍ କିଛି ସମୟ ଠିଆ ହେବେ, ଦର୍ଶନ କରିକି ଆରାମସେ ଯିବେ। ଆପଣ ଦେଖନ୍ତୁ କେଉଁ ମାତ୍ରାରେ ଭିଡ଼ ହେଇଛି। ମୋବାଇଲ ତ ଭିତରକୁ ଆଲାଉ ନାହିଁ, ଆପଣ ବାହାରୁ ଦର୍ଶନ କରିପାରିବେ। ଆମ ପରିବାର ମନ୍ଦିର କୂଳରେ ଆଉ ସମୁଦ୍ର କୂଳରେ ବହୁତ ସାରା ଫଟୋ ଉଠାଇଥିଲୁ। ଆଉ ସେଇ ବେଷ୍ଟ ମୋମେଣ୍ଟ ଗୁରା ସାରା ଜୀବନ ଆମର ସାଇତିକି ରହିବ ମୋ ଚ୍ୟାନେଲ ମାଧ୍ୟମରେ।
ସାଙ୍ଗମାନେ ଭିଡ଼ିଓଟି ଯଦି ଭଲ ଲାଗିବ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଥ୍ୟାଙ୍କ ୟୁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।